ଫ୍ରେଣ୍ଡସ୍ ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ହେଲା, ପ୍ରବାସୀ ଶ୍ରମିକଙ୍କ ପାଇଁ ବରଦାନ ପାଲଟିବ ମୋ ସହାୟ, କାମକୁ ଫେରିବାରେ ସାହାଯ୍ୟ କରିବ, ସ୍ୱାସ୍ଥ୍ୟ ବିଷୟରେ ବି ସୂଚନା ଦେବ। COVID-19 ମହାମାରୀର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ କାଳ ଧରି ଜାରି ରହିଥିବା ଲକ୍ଡାଉନ୍ ଦେଶର ପ୍ରବାସୀ ଶ୍ରମିକମାନଙ୍କର ଜୀବନ ଓ ଜୀବିକାକୁ ଗଭୀର ଭାବରେ ପ୍ରଭାବିତ କରିଛି। ଲକ୍ଡାଉନ୍ କାଳରେ ସବୁଠାରୁ ଅଧିକ ମାତ୍ରାରେ ଦୁର୍ଦ୍ଦଶାଗ୍ରସ୍ତ ଓ କ୍ଷତିଗ୍ରସ୍ତ ହୋଇଛନ୍ତି ଦେଶର ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ଯାଇ ସେଠାରେ କାର୍ଯ୍ୟ କରୁଥିବା ଦେଶର ପ୍ରବାସୀ ଶ୍ରମିକ ଗୋଷ୍ଠୀ। ଲକ୍ଡାଉନ୍ କାଳରେ ଯେଉଁ ହଜାର ହଜାର ପ୍ରବାସୀ ଶ୍ରମିକ ଖରାତରରେ ନିଜ ଜୀବନକୁ ବାଜି ଲଗାଇ ଅର୍ଦ୍ଧାହାର ଅନାହାରରେ ଶହ ଶହ ମାଇଲ ପାଦରେ ଚାଲି ଚାଲି ନିଜ ଘରକୁ ଫେରିଛନ୍ତି, ତାର ହିସାବ ମିଳିବ କେଉଁଠୁ, ଦେବ କିଏ? ଇଏ ତ ହେଉଛି କରୋନାକାଳୀନ ବାସ୍ତବ ଚିତ୍ରପଟ। ପରବର୍ତ୍ତୀଟି ହେଲା ଆଜିଠାରୁ ସ୍ଲଟ୍ ବୁକିଂ, 18ରୁ ଡିଏଲ୍ ଟେଷ୍ଟ, 29ରୁ ଏଲ୍ଏଲ୍ ଟେଷ୍ଟ। କରୋନା ଭାଇରସ ପାଇଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ। ଆସନ୍ତା 18 ତାରିଖରୁ ଡିଏଲ୍ ଟେଷ୍ଟ ହେବାକୁ ଥିବା ବେଳେ 29 ତାରିଖରୁ ଏଲ୍ଏଲ୍ ଟେଷ୍ଟ ହେବ। ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ ନେଇ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପରିବହନ କମିଶନର କହିଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରି ତଥା COVID-19 ଗାଇଡ୍ଲାଇନ୍କୁ ଅନୁସରଣ କରାଯାଇ ଟେଷ୍ଟ ହେବ। ଡିଏଲ୍ ଟେଷ୍ଟ ପାଇଁ ଆଜିଠାରୁ ସାନି ସ୍ଲଟ୍ ବୁକିଂ ହେବ। ଡିଏଲ୍ ଟେଷ୍ଟ ପାଇଁ ଗୁରୁବାର ସକାଳ 7ଟାରୁ ସ୍ଲଟ୍ ବୁକିଂ ହେବ। ସେହିଭଳି ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ ପାଇଁ 22 ତାରିଖଠାରୁ ଆରମ୍ଭ ହେବ। ଡିଏଲ୍ ଟେଷ୍ଟ 18ରୁ ଓ ଏଲ୍ଏଲ୍ ଟେଷ୍ଟ 29ରୁ ଆରମ୍ଭ କରାଯିବାକୁ ନିଷ୍ପତ୍ତି ହୋଇଛି। ଟେଷ୍ଟିଂ ସମୟରେ ସାମାଜିକ ଦୂରତ୍ୱ ପାଳନକୁ ଗୁରୁତ୍ୱ ଦିଆଯିବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, କ୍ରମାଗତ 4ଥ ଦିନ ପାଇଁ ବଢ଼ିଲା ତେଲ ଦର, ପେଟ୍ରୋଲ 40 ପଇସା ଓ ଡିଜେଲ 45 ପଇସା ବୃଦ୍ଧି। ଭାରତରେ ଗତକାଲି ପୁଣି ତେଲ ଦର ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ଧରି ଅଶୋଧିତ ତେଲ ଦର ବଢ଼ି ଚାଲିଥିବାରୁ ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଯୋଗୁଁ ଦେଶରେ ମଧ୍ୟ ତେଲ ଦର ବଢ଼ୁଥିବା ଜଣାପଡ଼ିଛି। ଆଜି ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 40 ପଇସା ଓ ଡିଜେଲ ଲିଟର ପିଛା 45 ପଇସା ବୃଦ୍ଧି କରିଛନ୍ତି। ଗତ 4 ଦିନ ହେଲା କ୍ରମାଗତ ଭାବେ ତେଲ ଦର ବଢ଼ି ଚାଲିଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 63.40 ଟଙ୍କା ଓ ଡିଜେଲ ଲିଟର ପିଛା 71.62 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ ଅଏଲ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ 63.89 ପଇସା ଓ ଡିଜେଲ 69.93 ପଇସାରେ ବିକ୍ରି ହେଉଛି। ପରବର୍ତ୍ତୀଟି ହେଲା, ଏମ୍ସ ଛାତ୍ରୀଙ୍କ ସମେତ 4 ଆପୋଲୋ ହସ୍ପିଟାଲରୁ ଜଣଙ୍କ ସମେତ ଭୁବନେଶ୍ୱର 6 ନୂଆ କରୋନା ପଜିଟିଭ ଚିହ୍ନଟ। ସ୍ଥାନୀୟ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରୁ ଗତକାଲି ଜଣେ ଛାତ୍ରୀଙ୍କ ସମେତ 4 ଜଣ କର୍ମଚାରୀ ଓ ଆପୋଲୋ ହସ୍ପିଟାଲର ଜଣେ କର୍ମଚାରୀଙ୍କ ସମେତ ଭୁବନେଶ୍ୱର 6 ଜଣ ବ୍ୟକ୍ତି କରୋନା ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଏହା ସ୍ପଷ୍ଟ କରୁଛି ଯେ ରାଜଧାନୀ ଭୁବନେଶ୍ୱରରେ ସ୍ୱାସ୍ଥ୍ୟକର୍ମୀମାନେ ଅଧିକରୁ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ହେଉଥିବା ସାମ୍ନାକୁ ଆସିଛି। ବିଏମ୍ସି ପକ୍ଷରୁ ପ୍ରଦତ୍ତ ତଥ୍ୟ ଅନୁସାରେ ଏମ୍ସର ଜଣେ 37 ବର୍ଷୀୟ ଓ ଅନ୍ୟ ଜଣେ 30 ବର୍ଷୀୟ ପୁରୁଷ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣେ 31 ବର୍ଷୀୟ ମହିଳା କର୍ମଚାରୀ ଓ ଅନ୍ୟ ଜଣେ 24 ବର୍ଷୀୟ ଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସୁସ୍ଥ ହେଲେ 149 କରୋନା ଆକ୍ରାନ୍ତ, 2282 ପହଞ୍ଚିଲା ମୋଟ ସୁସ୍ଥ ସଂଖ୍ୟା। ରାଜ୍ୟବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଭଲ ଖବର ଦେଇଛି। ଗତକାଲି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ତୁଳନାରେ ଅଧିକ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଗତକାଲି 149 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ କରୋନା ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ 2282 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 149 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 57 ଜଣ, ଖୋର୍ଦ୍ଧାରୁ 26 ଜଣ, ବଲାଙ୍ଗୀରରୁ 11, ଜଗତସିଂହପୁରରୁ 8 ଜଣ, ସୁନ୍ଦରଗଡ଼ରୁ 4 ଜଣ, କେନ୍ଦୁଝରରୁ 3 ଜଣ, କଟକରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ଯାଜପୁର ଓ ନୟାଗଡ଼ରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାସହ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବୌଦ୍ଧ ଓ କୋରାପୁଟରୁ 1 ଲେଖାଏଁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରର ସେବାୟତଙ୍କୁ ମିଳିବ 5,000 ଟଙ୍କାର ଆର୍ଥିକ ସହାୟତା। ଶ୍ରୀମନ୍ଦିର ପରିଚାଳନା ସମିତି ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ ସେବାୟତମାନଙ୍କ କଲ୍ୟାଣ ନେଇ ଆଲୋଚନା ହୋଇଥିଲା। COVID-19 ମୁକାବିଲା
ଦିନ ଲାଗି ଶ୍ରୀଜଗନ୍ନାଥ ମନ୍ଦିର ବନ୍ଦ ରହିଥିବାରୁ ସେବାୟତମାନଙ୍କ ଆର୍ଥିକ ଅବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କୁ ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ 5,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲା। ଏଥିସହିତ ନୀତିକାନ୍ତି ପାଇଁ ସେବାୟତଙ୍କୁ ମାସ୍କ ଦିଆଯିବ ବୋଲି ଏହି ବୈଠକରେ ସ୍ଥିର ହୋଇଛି। ପରବର୍ତ୍ତୀଟି ହେଲା ମହାନଦୀ ଗର୍ଭରେ ଉଭା ହେଲା 500 ବର୍ଷର ମନ୍ଦିର। ମହାନଦୀର ଅତଳ ଜଳରାଶିରେ ପୁଣି ଥରେ ଦୃଶ୍ୟମାନ ହେଲା 500 ବର୍ଷ ତଳର ପ୍ରାଚୀନ ଗୋପୀନାଥ ମନ୍ଦିର। ମନ୍ଦିରଟି ଗତ 11 ବର୍ଷ ତଳେ ଦେଖିବାକୁ ମିଳିଥିବା ବେଳେ ଗତ 4 ଦିନ ହେବ ପୁଣି ଦେଖିବାକୁ ମିଳିଛି। ଏହି ମନ୍ଦିରର ଚୂଡ଼ା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁର ମହାନଦୀ କୂଳରେ ଥିବା ଦୃଶ୍ୟମାନ ହୋଇଛି। ଏହି ପ୍ରାଚୀନ ମନ୍ଦିର ଚତୁର୍ଦ୍ଦଶ ଷୋଳଶ ଶତାବ୍ଦୀର ଅର୍ଥାତ୍ 1401-1600 ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିବା ଏହାର ନିର୍ମାଣ ଶୈଳୀରୁ ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା କେନ୍ଦୁଝରରେ ହେବନି ରଜ ମଉଜ। ସମସ୍ତ ପ୍ରକାର ମେଳା ମହୋତ୍ସବ ଓ ଦୋଳି ଖେଳ ଉପରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରହିବ କଟକଣା। କେନ୍ଦୁଝରରେ ହେବନି ରଜ ମଉଜ। ରଜ ପର୍ବ ପାଳନ ପାଇଁ ହେଉଥିବା ସମସ୍ତ ପ୍ରକାର ମେଳା ମହୋତ୍ସବ ଓ ଦୋଳି ଖେଳ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସମୟରେ କୌଣସି ପ୍ରକାର ଜନସମାଗମ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ଏହି ସମୟରେ 7:00 ରୁ 7:00 ପର୍ଯ୍ୟନ୍ତ କପଡ଼ା ଓ ଷ୍ଟେସନାରୀ ଦୋକାନ ସମେତ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ଅନ୍ୟ ଦୋକାନଗୁଡ଼ିକ 7:00 ରୁ ଅପରାହ୍ନ 2 ପର୍ଯ୍ୟନ୍ତ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି।